ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜି ଭାରି ଖୁସି ଲାଗିଲା ଯେ ମୋ ଘରକୁ ଆସି ମୋ ପାଖରେ ପହଞ୍ଚି କେଡ଼େ ବଡ଼ କଥାଟେ କହିଲେ ଯେ ଆମେ ଆଉ ଡ୍ରାଇଭର ମାନେ ଅଲଗା କେହି ନୁହେଁ, ଆମେ ସମସ୍ତେ ଏକ ହେଇଯାଇଛୁ। ଗୋଟେ ମୁଠା ଭଳିଆ ଆମ ଭିତରେ ଏକତା ଆସିଯାଇଛି, ଆମେ ସମସ୍ତେ ଏକ ହେଇଛୁ। ଯୋଉଠି ଯାହାର ଯେତେବେଳେ ଯୋଉ ଅସୁବିଧା ପଡ଼ିଛି, ଆମେ ସମସ୍ତେ ଠିଆ ହଉଛୁ। ମୋ ଆତ୍ମାକୁ ଭାରି ଶାନ୍ତି ଲାଗିଲା। ମନ ଭିତରେ ଭାବିଲି ଯେ ଆରେ, ସତେ ତ ଏଭଳି ଲୋକମାନେ ଅଛନ୍ତି, ଲୋକମାନଙ୍କ ମନ ଭିତରେ ବି ଏମିତି ଭାବନା ଆସିଛି, ତ ଭଗବାନ ତାଙ୍କୁ ସହାୟ ହୁଅନ୍ତୁ। ଏ ଭାବନା ସବୁଦିନ ରହୁ। ତେଣୁ ସବୁ ଡ୍ରାଇଭର ଭାଇମାନଙ୍କୁ ମୋ ନିବେଦନ, ଏ ସେପ୍ଟେମ୍ବର 1 ତାରିଖ ଦିନ ଆମର ତ ଗୋଟେ ଡ୍ରାଇଭର ଦିବସ ହଉଛି। ଆପଣ ସମସ୍ତେ ଏକାଠି ହେବେ। 30ଟା ଜିଲ୍ଲାରେ ସବୁ ଜାଗାରେ ତ ଅଲଗା ଅଲଗା ଜାଗାରେ ହଉଛି। ତେଣୁ ଆପଣମାନେ ସମସ୍ତେ ଏକାଠି ହେବାକୁ ଅନୁରୋଧ। ଆଉ ଗୋଟେ ବଡ଼ କଥା ହଉଛି, ଆମର ଯୋଉ କଥା ଅଛି, ନିଶା ଖାଇବା ନାହିଁ, ପରିବାରକୁ ଅନେଇବା, ପଇସା ସଞ୍ଚୟ କରିବା, ପିଲା ଛୁଆଙ୍କୁ ମଣିଷ କରିବା, ଏଇ ସବୁଥର କଥାକୁ ଆମେ ଟିକେ ଅକ୍ଷରେ ଅକ୍ଷରେ ପାଳନ କଲେ ଆମେ ସମସ୍ତେ ଭଲ ହେଇଯିବା। ଆମେ ସରକାରଙ୍କ ଉପରେ ନିର୍ଭର କରିବାନି, ନିଜ ହାତ ଉପରେ ନିର୍ଭର କରିବା, ନିଜ ମନ ଉପରେ ନିର୍ଭର କରିବା, ବାସ୍। ତାପରେ ଜଗନ୍ନାଥ ଅଛନ୍ତି, ତାପରେ ଆମେ ଆଗେଇ ବହୁତ ଯିବା। ବହୁତ ଧନ୍ୟବାଦ ସାର୍। ଜୟ ଜଗନ୍ନାଥ। ବହୁତ ଖୁସି ଲାଗିଲା ଆଉ ସାର୍ଙ୍କର ବାର୍ତ୍ତା ବି ନିହାତି ବହୁତ ସୁନ୍ଦର ହେଲା। ସମସ୍ତ ଭାଇମାନେ ଆମେ ମାନିକି ମାନେ ଆକୁ ଆମର ଏକତା ବଜାବାର ବନେଇ ରଖିବାର ସହିତ ମାନେ ଟ୍ରାଫିକ ରୁଲ ଯାହା ଯାହା ମାନେ ସମସ୍ୟା ଥିଲା ତାକୁ ସବୁ ଦୂରେଇକି ନିୟମ କାନୁନକୁ କାରଣ ଆମେ ମାନିବା। ଭଲ ହେଇପାରମା। ଦୁନିଆର ଆଗରେ ସମସ୍ତେ ଆମର ଭଲ ଚାହୁଁଛନ୍, ତ ଆମେ ବି ଟିକେ ଚାହିଁବା ବୋଲେ ଆମେ ଭଲ ହେଇପାରମା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।